ହୀରାକୁଦ ବନ୍ଧ ଦୁନିଆର ସବୁଠୁ ମାନବ ନିର୍ମିତ ମାଟି ବନ୍ଧ ଅଟେ। ଏହା ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରୁ ପ୍ରାୟ 15 କିଲୋମିଟର ଦୂରରେ ଏହି ଡ୍ୟାମ୍ ନିର୍ମାଣ କରାଯାଇଛି। ଏହି ଡ୍ୟାମ୍ର ଲମ୍ବ 4.8 କିଲୋମିଟର। ଏହି ଡ୍ୟାମ୍ଟି ଦୁଇଟି ପାହାଡ଼କୁ ଲଗାଇ ନିର୍ମାଣ କରାଯାଇଛି। ପ୍ରଥମ ପାହାଡ଼ର ନାମ ଲକ୍ଷ୍ମୀ ଡୁଙ୍ଗୁରି ଓ ଅନ୍ୟଟିର ନାମ ଚଣ୍ଡିରୀ ଡୁଙ୍ଗୁରି। ହୀରାକୁଦ ଡ୍ୟାମ୍ର ଟୋଟାଲ 98ଟି ଗେଟ୍ ଅଛି। 64ଟି ସୁଇସ୍ ଗେଟ୍ ଓ 34ଟି କ୍ରେସ୍ ଗେଟ୍ ରହିଛି। ହୀରାକୁଦ ଡ୍ୟାମ୍ ନିର୍ମାଣ ପାଇଁ 98 କରୋଡ଼ ଟଙ୍କା ଖର୍ଚ୍ଚ ହୋଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଏକ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।